ହ୍ୟାଲୋ ପିଲାମାନେ, ସବୁ ନମସ୍କାର। ଚାଲନ୍ତୁ ଆଜି ଆମେ ଜିକେ ଆଉ ପେଡ଼ା ବୁଜି ସବୁ ମିଶେଇକି ଗୋଟେ ମିକ୍ସ ଭିଡ଼ିଓ MCQ ଟାଇପ୍ ଆଣିଛି। ଆଉ ପ୍ରତି ଅପସନ୍ରେ ଏକ୍ସପ୍ଲେନ୍ କରିକି ବୁଝାଇବାକୁ ଚେଷ୍ଟା କରିଛି। ତ ସେଥିପାଇଁ ଆପଣମାନେ ଯଦି ନୂଆରେ ଆସିଛନ୍ତି ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରନ୍ତୁ। ତ ଆମ କ୍ଲାସ୍ ଯଦି ଦେଖୁଛନ୍ତି ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେମିତିକି ଆପଣମାନେ ଦେଖୁଛନ୍ତି ସେମାନେ ବି କିଛି ଶିଖିବେ। ତ ଚାଲନ୍ତୁ, ବହୁତ ସହଜ ସରଳରେ ମୁଁ ବୁଝାଇବାକୁ ଚେଷ୍ଟା କରିଛି, ନିଶ୍ଚିତ ଆପଣମାନଙ୍କୁ ବୁଝିବେ। ଚାଲନ୍ତୁ ଆଗକୁ ବଢ଼ିବା। ପ୍ରଥମ ପ୍ରଶ୍ନ କ'ଣ? ପାନିପତର ପ୍ରଥମ ଯୁଦ୍ଧ କେବେ ହୋଇଥିଲା? ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ନା କେବେ? 1524, 1556, 1761 ନା 1757? କେବେ ହେଇଥିଲା? ନା ଆନ୍ସର୍ ହେବ ଏ। ମନେ ରଖିବା। ଚାଲନ୍ତୁ ପୁରା ଏକ୍ସପ୍ଲେନ୍ କରିବା। ସଠିକ୍ ଉତ୍ତର ଏ। ପୁରା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଏକ୍ସପ୍ଲେନ୍ କରିଛି, କେଉଁ ଅପସନ୍ ବି ଛାଡ଼ିନି। 1524ରେ କ'ଣ ହେଇଥିଲା ନା ବାବର ଏବଂ ଇବ୍ରାହିମ୍ ଲୋଦିଙ୍କ ମଧ୍ୟରେ ହୋଇଥିଲା, ଯେଉଁଥିରେ ବାବର ଜିତି ମୋଗଲ ସାମ୍ରାଜ୍ୟ ଆରମ୍ଭ କରିଥିଲେ। ବୁଝିହେଲା? ବୁଝିହେଲା ନା ନାହିଁ? ପାଣିପତ ପ୍ରଥମ ଯୁଦ୍ଧ ବୁଝିହେଲା ନା? ଏଇଟା କିଛି ନାହିଁ, ଇତିହାସ ଲେଖିଦେଇଛି, ଏଇଟା ଇତିହାସରୁ ଆସିଛି ବୋଲି ମୁଁ ଇତିହାସ ଲେଖିଦେଇଛି, ତୁମକୁ ବୁଝିବାକୁ ସହଜ ହେବ ବୋଲି, କେଉଁଥିରେ ପ୍ରଶ୍ନ ଆସିଛି ବୋଲି। ହେଲା। ଆଉ ଅପସନ୍ ବିରେ କ'ଣ ଥିଲା? 1554 ପାଣିପତର ଦ୍ୱିତୀୟ ଯୁଦ୍ଧ, ଆକବର ଏବଂ ଏମଙ୍କ ମଧ୍ୟ। କ'ଣ ଯେ ଦ୍ୱିତୀୟ ଯୁଦ୍ଧ ବି ଆସିଲେ ଆପଣଙ୍କୁ ସୁବିଧା ହେବ ଲେଖିବାକୁ। ରାଇଟ୍। ପ୍ରଥମ ବିଶ୍ୱଯୁଦ୍ଧ ଜାଣିଲ, ପ୍ରଥମ ପାନିପତ ଯୁଦ୍ଧ ଜାଣିଲ, ଦ୍ୱିତୀୟ ପାନିପତ ଯୁଦ୍ଧ ଜାଣିଲ। ବୁଝିହେଲା? 1556। 1761 କ'ଣ? ତୃତୀୟ ପାନିପତ ଯୁଦ୍ଧ। କୋଶ୍ଚିନ୍ ଯଦି ପଚାରିଲା ତୃତୀୟ ପାନିପତ ଯୁଦ୍ଧ କେବେ ହେଇଥିଲା, ତ 1761 ମାରିବ। ବୁଝିହେଲା? ମରାଠା, ଏଇଟା କାହା ମଧ୍ୟରେ ହେଇଥିଲା ନା ମରାଠା ଏବଂ ମହମ୍ମଦଙ୍କ ମଧ୍ୟ ସାଙ୍କ ଆବ୍ଦୁଲିଙ୍କ ମଧ୍ୟରେ ହେଇଥିଲା। 1757ରେ କ'ଣ? ବିଶ୍ୱ ପ୍ରସିଦ୍ଧ ପଲାସି ଯୁଦ୍ଧ। ସବୁ ମସିହା ଗୁଡ଼ା ମନେ ରଖିବ। ତ ମୁଁ ପୁରା ଏକ୍ସପ୍ଲେନ୍, ସେଥିପାଇଁ ମୁଁ ପୁରା ଭିଡ଼ିଓ ଏକ୍ସପ୍ଲେନ୍ କରିବାକୁ ଆଣିଛି। ତ ସବୁ ଭିଡ଼ିଓରେ ଏମିତି ଏକ୍ସପ୍ଲେନ୍ କରିଛି। ଚାଲନ୍ତୁ ଆଗକୁ ବଢ଼ିବା। କ'ଣ? ଏଇଟା ରାଜନୀତିର କୋଶ୍ଚିନ୍ ଆସିଛି। କ'ଣ? ଭାରତୀୟ ସମ୍ବିଧାନର କେଉଁ ଧାରା ଅସ୍ପୃଶ୍ୟତା ନିବାରଣ ବିଷୟରେ କହିଥାଏ? ଧାରା କେତେରେ ଜାଣିଛ? ଧାରା କେତେ? ନା ଧାରା 17 ବି ରାଇଟ୍ ଆନ୍ସର୍। ଚାଲନ୍ତୁ, ସଠିକ୍ ଉତ୍ତର କ'ଣ? ହଁ, ଧାରା 17। ଆଉ ପୁରା ଏକ୍ସପ୍ଲେନ୍ କରିଛି କେଉଁ ଧାରାରେ କ'ଣ। ଦେଖନ୍ତୁ, ଧାରା 14ରେ କ'ଣ? ଆର୍ଟିକଲ୍ 14ରେ କ'ଣ? ଆଇନ ଆଗରେ ସମସ୍ତେ ସମାନ, ଇକ୍ୱାଲିଟି ବିଫର ଲ। ବୁଝିହେଲା? କୋଶ୍ଚିନ୍ ବି ଏମିତି ଆସିପାରେ। ଧାରା 14 ଆସିଲେ ତୁମ ଜାଣିପାରିବ। ରାଇଟ୍। ଧାରା 17 କ'ଣ? ଛୁଆଁ ଅଛୁଆଁ କଥା, ଯେଉଁ ଆନ୍ସର୍ ବି କହିଲି। ରାଇଟ୍। ଛୁଆଁ ଅଛୁଆଁ ଭେଦଭାବକୁ ଦଣ୍ଡନୀୟ ଅପରାଧ ଭାବେ ଘୋଷଣା କରାଗଲା। ଆର୍ଟିକଲ୍ 17। ବୁଝିହେଲା? ସିରେ କ'ଣ ଥିଲା ନା ଅପସନ୍? ଧାରା 19। ଧାରା 19 କ'ଣ? ଫ୍ରିଡ଼ମ୍ ଅଫ୍ ସ୍ପିଚ୍। ବୁଝିହେଲା? ଆଉ ଡିରେ କ'ଣ? ଡିଟା ତୁମର ହେଲା ଧାରା 21। ଧାରା 21 କ'ଣ?
ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ଧୈର୍ଯ୍ୟର ସହିତ ଦେଖିବେ। ଆପଣ ଏ ଭିଡ଼ିଓ ଦେଖିଲେ ଆଉ କେଉଁ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ, ସେହିପରି ଭାବରେ ମୁଁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିଛି। ଚାଲନ୍ତୁ ଆଗକୁ ପଡ଼ିବା। ଏଇଟା ଆସିଛି ଭୂଗୋଳରୁ। ଭୂଗୋଳର କ'ଣ? ସୌର ଜଗତ ସବୁଠାରୁ ବଡ଼ ଗ୍ରହ କ'ଣ? ଲାର୍ଜେଷ୍ଟ ପ୍ଲାଣ୍ଟ ଇନ୍ କିଏ? ପ୍ଲାନେଟ୍ କିଏ? ପୃଥିବୀ ହବ କି? ନାଇଁ। ମଙ୍ଗଳ ହବ କି? ନାଇଁ। ଶନି ହବ? ନାଇଁ। କିଏ ହବ? ନା ବୃହସ୍ପତି। ବୃହସ୍ପତି। ସି ରାଇଟ୍ ଆନ୍ସର୍। ସଠିକ୍ କ'ଣ? ସି। ଦେଖନ୍ତୁ ପୁରା ଏକ୍ସପ୍ଲେନ୍ କରିଛି କ'ଣ? ପୃଥିବୀ ଏହାକୁ ନୀଳ ଗ୍ରହ। ବ୍ଲୁ ପ୍ଲାଣ୍ଟ ଯଦି କ୍ୱେଶ୍ଚିନ୍ ଆସିଲା ପୃଥିବୀ ଆସିବ। ମଙ୍ଗଳ ଏହାକୁ ଲାଲ ଗ୍ରହ, ରେଡ୍ ପ୍ଲାନେଟ୍ କୁହାଯାଏ। ପ୍ଲାଣ୍ଟ କହିଲି ସରି, ପ୍ଲାନେଟ୍ କୁହାଯାଏ। ମଙ୍ଗଳ କ'ଣ? ଲାଲ ଗ୍ରହ କୁହାଯାଏ। ନୀଳ ଗ୍ରହ କା ପୃଥିବୀ। ବୃହସ୍ପତି ଏହା ସୌରମଣ୍ଡଳ ସବୁଠାରୁ ବଡ଼ ଓ ଭାରୀ ଗ୍ରହ। ମନେ ରହିଯିବ ତ? ଆଶା କରୁଛି ମନେ ରହିଯିବ। ଚାଲନ୍ତୁ, ବହୁତ ସୁନ୍ଦର ନା? ଟିକେ ବି ବୋରିଂ ହେବେ ନାହିଁ, ଟିକେ ବି। ଆଉ ଶନି କ'ଣ? ଶନି ଏହା ଦ୍ୱିତୀୟ ବୃହତ୍ତମ ଗ୍ରହ। ଦ୍ୱିତୀୟ ବୃହତ୍ତମ ଗ୍ରହ ପଡ଼ିଲା ମାନେ କ'ଣ ଲେଖିବ? ନା ଶନି। ବୁଝିଗଲା? ୟାର ଚାରିପଟେ ସୁନ୍ଦର ବଡ଼ ରିଙ୍ଗସ୍ ଅଛି। ବୁଝିଗଲା? ଚାଲନ୍ତୁ ଆଗକୁ ବଢ଼ିବା। ଏଇଟା ଆସିଛି ବିଜ୍ଞାନରୁ। ପାୱାର ହାଉସ୍ ଅଫ୍ ଦ ସେଲ୍। କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆ। ଲାଲ ସ୍ମୃତି। এটা তো হবনি, রাইবোজোম। ମାଇଟୋକଣ୍ଡ୍ରିଆ। এটা ହେଲା ତମର ରାଇଟ୍ ଆନ୍ସର୍। ବୁଝିଗଲା? ଚାଲନ୍ତୁ ଦେଖିବା ଆନ୍ସର୍ କ'ଣ ଅଛି। ସଠିକ୍ ମାଇଟୋକଣ୍ଡ୍ରିଆ। ବୁଝିଗଲା? ଏକ୍ସପ୍ଲେନ୍ କରିଛି ପୁରା। ଏ କ'ଣ? ରାଇବୋଜୋମ୍। ଏହାକୁ କୋଷର ପ୍ରୋଟିନ୍ କାରଖାନା କୁହାଯାଏ। ବୁଝିଗଲା? କ୍ୱେଶ୍ଚିନ୍ ବି ପଡ଼ିପାରେ। ପ୍ରୋଟିନ୍ କାରଖାନା କାହାକୁ କୁହାଯାଏ? ରାଇବୋଜୋମ୍ ମାରିବ। ପୁରା ଓଡ଼ିଆରେ ତମକୁ ବୁଝାଉଛି, ପୁରା ଡାଉଟ୍ ରହିବା କଥା ନୁହଁ। ଏକ୍ଜାମ୍ରେ ଯେକୌଣସି କ୍ୱେଶ୍ଚିନ୍ ହେଲେ ଫାଟାଫାଟ ମାରିଦେବ। ମାଇଟୋକଣ୍ଡ୍ରିଆ ଏହା ଶରୀର ପାଇଁ ଶକ୍ତି ATP ଉତ୍ପାଦନ କରେ। ବୁଝିଗଲା? ଆନ୍ସର୍ ତମର ସି। ଲାଇସୋଜୋମ୍। ଏହାକୁ କୋଷର ଆତ୍ମଘାତୀ ମୁଣି ସୁଇସାଇଡାଲ୍ ବ୍ୟାକ୍ କୁହାଯାଏ। ବୁଝିଲା? ଏହା କୋଷର ଆତ୍ମଘାତୀ ମୁଣି ଲାଇସୋଜୋମ୍। ବୁଝିଗଲା? ଡି ତମର କ'ଣ? ନିଅଷ୍ଟି। ନିଅଷ୍ଟି କ'ଣ? ଏହା କୋଷର ମସ୍ତିଷ୍କ। ଇଏ କୋଷର ମସ୍ତିଷ୍କ। ମନେ ରହିଯିବ ନା? ନିଅଷ୍ଟି କ'ଣ? ନା କୋଷର ମସ୍ତିଷ୍କ, ବ୍ରେନ୍ ଅଫ୍ ଦ ସେଲ୍। ବୁଝିଗଲା? ଚାଲନ୍ତୁ ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ଅଛି, କିଏ ଜାଣିଛ ରେ? 5 ନମ୍ବରରୁ କିଏ ଜାଣିଛ? ବେଳେବେଳେ ଏମିତି କ୍ୱେଶ୍ଚିନ୍ ବି ସିମ୍ପଲ୍ ଲାଗେ କିନ୍ତୁ ବେଳେବେଳେ କନଫ୍ୟୁଜ୍ କରିଦିଏ। କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? କିଏ ରେ? ଆମେ ଜାଣିଛେ କିଏ ତିଆରି କରିଛନ୍ତି? ଲାଙ୍ଗୁଡ଼ା ନରସିଂହ ଦେବ। ବୁଝିଗଲା? ଚାଲନ୍ତୁ ଏମାନେ ହେଲେ କ'ଣ ବନେଇଛନ୍ତି ସବୁ ଦେଖିବା। ସଠିକ୍ ଉତ୍ତର ଲାଙ୍ଗୁଡ଼ା ନରସିଂହ ଦେବ। ଜାଣିଥିଲ ନା ଜାଣିନଥିଲ? ତୃତୀୟ କ୍ଲାସ୍ରେ ପରା ଥିଲା ଲାଙ୍ଗୁଡ଼ା ନରସିଂହ ଦେବ। ଲାଙ୍ଗୁଡ଼ା ନରସିଂହ ଦେବ 13ଶ ଶତାବ୍ଦୀ କୋଣାର୍କ ମନ୍ଦିର ନିର୍ମାଣ କରିଥିଲା। ଏଇଟା ମନେ ରଖିବରେ କେଉଁ ଶତାବ୍ଦୀରେ ନିର୍ମାଣ କରିଥିଲେ ବୋଲି କ୍ୱେଶ୍ଚିନ୍ ବି ଆସିପାରେ। ସୂର୍ଯ୍ୟ ମନ୍ଦିର। ଅନଙ୍ଗ ଭୀମ ଦେବ ଇଏ କ'ଣ?
ସେ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ପୁରୀ ମନ୍ଦିର ସେ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ପୁରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? ଏମିତି ବି କ୍ୱେଶ୍ଚିନ୍ ଆସିପାରେ। କ୍ୱେଶ୍ଚିନ୍ ଆସିଲେ କ'ଣ ଲେଖିବ? ଅନଙ୍ଗ ଭୀମ ଦେବ, ମନେ ରଖିଥିବ। ବେଳେ ବେଳେ ଏମିତି କ୍ୱେଶ୍ଚିନ୍ ବି ଆସେ, ପ୍ରାୟତଃ ଆସେ। ଯାଜାତି କେଶରୀ ସେ କ'ଣ? ସେ ଭୁବନେଶ୍ୱରୀ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ବୁଝିହେଲା? ଯାଜାତି କେଶରୀ ମନେ ରଖିବା, ସେ ଭୁବନେଶ୍ୱର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ଖାରବେଳ ସେ ଜୈନ ଧର୍ମ ପୃଷ୍ଠପୋଷକ ଥିଲେ ଏବଂ ସେ ଖଣ୍ଡଗିରି ଉଦୟଗିରି ତାଙ୍କର ସମୟର ଅଟେ। ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫା ଗୁଡ଼ାକ ଅଛି, ସେଟା ଖାରବେଳଙ୍କ ସେ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ। ବୁଝିହେଲା? ଚାଲ ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବରକୁ ଦେଖିବ। ଏଇଟା ପେଡ଼ାବୁଜିର ଆସିଛି। ପେଡ଼ାବୁଜିରେ କ'ଣ ପଚାରିଛି ନା, କିଣ୍ଡର ଗାର୍ଡେନ ଶିକ୍ଷା ପଦ୍ଧତିର ଜନକ କିଏ? ମଣ୍ଟେସୋରି ତାର ଇଏ ତ ହବ ନାହିଁ, ଜନ୍ବେ ନାହିଁ, ପିଆଜେଟ୍ ନାହିଁ, କିଏ ରେ ନା ପ୍ରୋବେଲ। ମନେ ରଖିଥିବେ, କିଣ୍ଡର ଗାର୍ଡେନର ଶିକ୍ଷା ପଦ୍ଧତିର ଜନକ ହେଉଛନ୍ତି ପ୍ରୋବେଲ। ଜାଣିଛନ୍ତି? ଚାଲ ଆଗକୁ ବଢ଼ିବା। କ'ଣ ଏକ୍ସପ୍ଲେନ୍ କରୁଛି ଦେଖିବା। ମଣ୍ଟେସୋରି ମେଥଡ଼ ସେ ତିଆରି କରିଥିଲେ, ଖେଳନା ମାଧ୍ୟମରେ ଶିକ୍ଷା କରିଥିଲେ। ଦେଖିଲ, ଗୋଟେ ଅପସନ୍ ବି ଛାଡ଼ୁନି। ଆପଣମାନେ ସେ ଅନୁସାରେ ପ୍ରିପେୟାର ହେବେ। ଆପଣଙ୍କୁ ଆଉ କେଉଁ ଭିଡ଼ିଓ ଦେଖିବାକୁ ପଡ଼ିବନି। ସବୁ ଅପସନ୍କୁ ଯଦି ଡାଉଟ୍, ବେଳେବେଳେ କ'ଣ ହୁଏ ନା, ଗୋଟେ ଅପସନ୍ ଦେଖିଲା ପରେ ନେକ୍ସଟ ଅପସନ୍ କ'ଣ ହେବ, ଏଇଟା କ'ଣ ହେବ, ଏମିତି କିଛି ଡାଉଟ୍ ନ ରହିଲା ପରେ ମୁଁ ଏକ୍ସପ୍ଲେନ୍ କରିଛି। ତ ବୁଝିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଆଉ ଯଦି ବୁଝା ନ ପଡ଼ୁଛି, ବାରମ୍ବାର ଦେଖିବେ। ପ୍ରୋବେଲ ସେ ପ୍ରଥମେ କିଣ୍ଡର ଗାର୍ଡେନ ଶିଶୁ ଉଦ୍ୟାନ ଧାରଣା ଦେଇଥିଲେ। ବୁଝିହେଲା? ଜନ୍ ଡିବେ ସେ କର୍ମ ମାଧ୍ୟମରେ ଶିକ୍ଷା, ଲର୍ଣ୍ଣିଂ ବାଇ ଦ ଡୁଇଂ ଉପରେ ଗୁରୁତ୍ୱ ଦେଇଥିଲେ। ପିଆଜେଟ୍ ଜାଣିଥିବେ, ପିଆଜେଟ୍ ଜ୍ଞାନତା ବିକାଶ କଗ୍ନିଟିଭ୍ ଡେଭଲପମେଣ୍ଟ ସିଦ୍ଧାନ୍ତ ଦେଇଥିଲେ। ବୁଝିହେଲା? ବହୁତ ସିମ୍ପଲ, ଏଗୁଡ଼ାକ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ଆଗକୁ ବଢ଼ିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଏଇଟା ଦେଇଛି ଇତିହାସରୁ। ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ? କିଏରେ ବ୍ରହ୍ମ ସମାଜର ପ୍ରତିଷ୍ଠାତା? ସ୍ୱାମୀ ବିବେକାନନ୍ଦ କି? ନାହିଁ। ଆଉ ଦୟାନନ୍ଦ ସରସ୍ୱତୀ? ନାହିଁ। ଆଉ କ'ଣ? ଆନି ବେସାନ୍ତ ତ ନାହିଁ। ରାଜା ରାମମୋହନ ରାୟ। ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ? ନା ରାଜା ରାମମୋହନ ରାୟ। ଏଇଟା କ୍ୱେଶ୍ଚିନ୍ ପ୍ରାୟତଃ ଆସେ, ଏଗୁଡ଼ାକ ମନେ ରଖିବେ। ଚାଲ ପୁରା ଏକ୍ସପ୍ଲେନ୍ କରିବା ଚାପ୍ଟର। ସ୍ୱାମୀ ବିବେକାନନ୍ଦ କ'ଣ? ନା ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ବୁଝିଲା? ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ଆଉ ଦୟାନନ୍ଦ ସରସ୍ୱତୀ କ'ଣ? ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଦୟାନନ୍ଦ ସରସ୍ୱତୀ କେଉଁ ସମାଜ ପ୍ରତିଷ୍ଠା କରିଥିଲେ? ନା ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ବେଦ ଆଡ଼କୁ ଫେରିଯାଅ ତାଙ୍କର ଡାକରା ଥିଲା। କ୍ୱେଶ୍ଚିନ୍ ଏମିତି ବି ଆସେ, ବେଦ ଆଡ଼କୁ ଫେରିଯାଅ କାହାର ଡାକରା ଥିଲା? ଲେଖିବ, ନ ଲେଖିଲେ ବୁଡ଼ିବ। ଦୟାନନ୍ଦ ସରସ୍ୱତୀ। ହେଲା? ତମ ପାଇଁ ମୁଁ ଏତେ କରୁଛି, ତମେ ଯଦି ଲାଇକ୍ ଦେବନି ମାନେ କ'ଣ ହେବ? ଲାଇକ୍ଟା ଟିକେ ଦେଇଦିଅ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ଏତେ ପର୍ଯ୍ୟନ୍ତ ଦେଖୁଛ ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ଆମ ମନୋବଳ ବି ଟିକେ ବଢ଼ାଅ। ଚାଲନ୍ତୁ ସିର କ'ଣ ହେବ? ସି ଅପସନ୍ର ରାମମୋହନ ରାୟ, ଯେଉଁଟା ମୁଁ ସି ରାଇଟ୍ ଆନ୍ସର୍ କରିଥିଲି। ସତୀଦାହ ପ୍ରଥା ଉଚ୍ଛେଦ ଏବଂ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ହେଲା? ବୁଝିଲା? ଡିରେ କ'ଣ? ଆନି ବେସାନ୍ତ
ସେ ଥିଓସୋଫିକାଲ ସୋସାଇଟି ଏବଂ ଓମ୍ ରୁଲ୍ ଆନ୍ଦୋଳନ ସହ ଜଡ଼ିତ ଥିଲେ। ଆନି ବେସାନ୍ତ ସେ ହୋମ୍ ରୁଲ୍ ସହ ଜଡ଼ିତ ଥିଲେ। ବୁଝିଗଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବରକୁ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ଟା କ'ଣ? ଏଇଟା ରାଜନୀତିରୁ ଆସିଛି, ରାଜନୀତିର ପ୍ରଶ୍ନ। ତମ ବୁଝିବା ପାଇଁ ଏମିତି କରିଛି, ବାକି ନ ଲେଖିଲେ ଚଳିବ, ମୁଁ ଲେଖିଦେଇଛି ତ ବୁଝିବା ପାଇଁ। ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ, ରାଷ୍ଟ୍ରପତି ହେବା ପାଇଁ କେତେଟା ସର୍ବନିମ୍ନ ବୟସ ଜାଣିଛନ୍ତି? 21 କି ନାହିଁ, 25 ନାହିଁ, ଇଏ ନାହିଁ, ସବୁ ନାହିଁ। ମାନେ କେତେ? ଡି 35 ବର୍ଷ ହେବା ଦରକାର। ଦରକାର ମାନେ କ'ଣ ଯେ ଆବଶ୍ୟକ। 35 ବର୍ଷ ହେବା ଆବଶ୍ୟକ। ବୁଝିଗଲା। ଚାଲନ୍ତୁ ଆଗକୁ ବଢ଼ିବା। ଏଠି କ'ଣ 21 ବର୍ଷ ଏକ୍ସପ୍ଲେନ୍ କରିଛି ଦେଖ। 21 ବର୍ଷ ପଞ୍ଚାୟତ ବା ସରପଞ୍ଚ ନିର୍ବାଚନ ଲଢ଼ିପାରିବ। 21 ବର୍ଷ ହେଲେ କ'ଣ ସରପଞ୍ଚ ଲଢ଼ିପାରିବ। ଯଦି ତୁମର 21 ବର୍ଷ ହେଇଯାଇଛି ସରପଞ୍ଚ ଲଢ଼ିଯାଅ, ଆଉ ଅପେକ୍ଷା କଲେ କିଛି ହେବନି। 25 ବର୍ଷ ହେଲେ ଲୋକସଭା ସଂସଦ MP କିମ୍ବା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେବା ପାଇଁ। 25 ବର୍ଷ ହେଲେ ମୁଖ୍ୟମନ୍ତ୍ରୀ ହେଇଯିବ। 30 ବର୍ଷ ରାଜ୍ୟସଭା ସଂସଦ ହେବା ପାଇଁ। ରାଜ୍ୟସଭା ସଂସଦ ହେବାର ଅଛି ବୋଲେ 30 ବର୍ଷ ହେବାର ଅଛି। ଆଉ 35 ହେଲା ରାଷ୍ଟ୍ରପତି ଏବଂ ରାଜ୍ୟପାଳ ଗଭର୍ଣ୍ଣର ହେବା ପାଇଁ ହେଲା 35। ବୁଝିହେଲା। ରାଇଟ୍ ଆନ୍ସର୍ ଡି। ଚାଲନ୍ତୁ ଆଗକୁ ବଢ଼ିବା। ଏଇଟା ବିଜ୍ଞାନରୁ ଆସିଛି। କେଉଁ ଭିଟାମିନ୍ ଅଭାବରୁ ସ୍କିର୍ବି ମାଡ଼ିରୁ ରକ୍ତ ବାହାରିବା ରୋଗ ହୋଇଥାଏ? ଦାନ୍ତ ମାଡ଼ିରୁ ଯେଉଁ ରକ୍ତ ବାହାରେ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? କେଉଁ ଭିଟାମିନ୍ରେ? ଭିଟାମିନ୍ ସି। ବୁଝିହେଲା। ଏଗୁଡ଼ା ନାହିଁ, ଇଏ ନାହିଁ, ଇଏ ନାହିଁ, ଭିଟାମିନ୍ ସି। ଚାଲନ୍ତୁ ଏକ୍ସପ୍ଲେନ୍ କରିକି ତୁମକୁ ବୁଝେଇବି। ବନେଇଛି ତ ଭିଟାମିନ୍ ସି। ଦେଖିବା। ଭିଟାମିନ୍ ଏ ଅଭାବରେ କ'ଣ ହୁଏ? ନା ରିଆ ଅଭାବରେ ଅନ୍ଧାର କଣା ହୁଏ। ଭିଟାମିନ୍ ଏ ହେଲେ କ'ଣ? ଅନ୍ଧାର କଣା। କି ଅନ୍ଧାର କଣା ଅଛ ନା କ'ଣ? ଅନ୍ଧାର କଣା ହୁଏ। ଭିଟାମିନ୍ ବି ୟାର ଅଭାବରେ କ'ଣ ହୁଏ? ବେରି ବେରି ରୋଗ ହୁଏ। ବେରି ବେରି ବୋଲି ଗୋଟେ ରୋଗ ହୁଏ। ବୁଝିହେଲା। ଭିଟାମିନ୍ ସିରେ ତୁମର ସେ କ'ଣ ଯେ ଚର୍ବି ସ୍କିମ୍ ଅଭାବରୁ ରକ୍ତ ବାହାରେ ଯେଉଁ ଦାନ୍ତ ମାଡ଼ିରୁ। ଆଉ ଡିର ସୂର୍ଯ୍ୟକିରଣ ୟାର ଅଭାବରେ କ'ଣ ସୂର୍ଯ୍ୟ କିରଣ ମିଳେ, ୟା ଅଭାବରେ କ'ଣ ହୁଏ? ନା ଆଡ଼ ବଙ୍କା ରିକେକ୍ଟସ୍ ହୁଏ। ବୁଝିହେଲା। ଆଡ଼ ବଙ୍କା ହୁଏ, ରିକେକ୍ଟସ୍ ହୁଏ। ବୁଝିହେଲା। ଚାଲନ୍ତୁ ଆଗକୁ ବଢ଼ିବା। 10 ନମ୍ବର ଜିକେ। ଓଡ଼ିଶାର ସର୍ବ ଦୀର୍ଘତମ ନଦୀ, ଲାର୍ଜେଷ୍ଟ ରିଭର। ଅବଭିୟସଲି ତମର କ'ଣ ଯିବ? ତ ଆଉ ମହାନଦୀ। ବୁଝିଲ? ମହାନଦୀ ତ ଆଉ ଆଖି ବୁଜିକି ମାରିଦେବ ସବୁଠାରୁ ବଡ଼ ବୋଇଲା ଆଉ। ବୁଝିହେଲା। ମହାନଦୀ ଏକ୍ସପ୍ଲେନ୍ କ'ଣ କରିଛି ଦେଖ। ସବୁ ଯାକ ଏକ୍ସପ୍ଲେନ୍ କରିଛି। ବ୍ରାହ୍ମଣୀ ନଦୀ ଏହା ଓଡ଼ିଶାର ଦ୍ୱିତୀୟ ଦୀର୍ଘତମ ନଦୀ। ଦ୍ୱିତୀୟ ଦୀର୍ଘତମ ନଦୀ କହିଲେ କେଉଁଟା ମାରିବ ନା ବ୍ରାହ୍ମଣୀ। ବୈତରଣୀ ଏହା ଓଡ଼ିଶାର ଗଙ୍ଗା କୁହାଯାଏ। ଏହା ଗୋନାସିକା ପର୍ବତରୁ ବାହାରିଛି। କେଉଁ ପର୍ବତରୁ ବାହାରିଛି? ବୈତରଣୀ ନଦୀ କେଉଁ ପର୍ବତରୁ ବାହାରିଛି ବୋଲି ବି ଏମିତି କ୍ୱେଶ୍ଚିନ୍ ଆସିପାରେ। ମୁଁ ତ ଏକ୍ସପ୍ଲେନ୍ କରୁଛି ସବୁ, କିନ୍ତୁ ତୁମେ ମନେ ରଖିବ କି ନାହିଁ ନିଶ୍ଚୟ ନୋଟ୍ କଲେ ଆପଣଙ୍କୁ ସହଜ ହେବ। କିନ୍ତୁ ଆପଣମାନେ ଯଦି ନୋଟ୍ ଦରକାର, ଆମର ଟେଲିଗ୍ରାମ ଚ୍ୟାନେଲରେ ପୁରା ନୋଟ୍ ଗୁଡ଼ାକ ଛାଡ଼ିବି। ଯେଉଁଟା କ୍ଲାସ୍ କରିଛି ସେଗୁଡ଼ାକ ତୁମେ ଆଉ ତ ଟିକେ ପ୍ରାକ୍ଟିସ୍ କରିବ ହେଲା। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ବୁଝିହେଲା। ମହାନଦୀ ଏହା ଓଡ଼ିଶାର ସବୁଠାରୁ ବଡ଼ ଓ ଲମ୍ବା ନଦୀ, ଯାହା ଉପରେ ହୀରାକୁଦ ବନ୍ଧ ଅଛି। ମହାନଦୀ ଜାଣିଛ ସବୁଠାରୁ ବଡ଼। ସୁବର୍ଣ୍ଣରେଖା କ'ଣ? ସୁବର୍ଣ୍ଣରେଖା ଝାଡ଼ଖଣ୍ଡରୁ ବାହାରି ଓଡ଼ିଶା ଦେଇ
ବଙ୍ଗୋପସାଗର ପଡ଼ିଛି। ବୁଝିଲ, କେଉଁ ଦେଇକି କେଉଁ ବାହାରୁଛି ବୋଲେ କ'ଣ ଝାଡ଼ଖଣ୍ଡରୁ ବାହାରୁଛି, ଓଡ଼ିଶା ଦେଇ ବଙ୍ଗୋପସାଗର ମିଳୁଛି। ସୁବର୍ଣ୍ଣରେଖା କେଉଁ ସାଗରରେ ମିଶୁଛି ବୋଲି ଏମିତି କୋଶ୍ଚିନ୍ ବି ଆସିପାରେ। ବୁଝିଲ, ତୁମେ ସବୁ ଆଡ଼ୁ ପ୍ରିପେୟାର ହେଇଯିବାର ଅଛି। ତୁମେ ଗୋଟେ ଆଡ଼ରୁ ଅନାଇଥିଲେ କିଛି ହେବନି। କୋଶ୍ଚିନ୍ଟା କେଉଁ ଆଡ଼ରୁ ପକେଇବ, ସେଥିପାଇଁ ତ ମୁଁ 4ଟା ଅପସନ୍ ଯାକ ପୁରା ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରୁଛି। ତମେ ଯଦି କରିପାରିବନି ଗଲା। କଳିଙ୍ଗ ଯୁଦ୍ଧ, କଲିଙ୍ଗ ୱାର୍ କେବେ ସଂଗଠିତ ହୋଇଥିଲା? କେବେ ହେଇଥିଲା? କେବେ ହେଇଥିଲା? ମନେ ରଖିଛ ନା ଭୁଲି ଯାଇଛ? ଦେଖ, ଏଇଟା ତମର 261 BC। ବୁଝିଲ, ଏଇଟା ତମର ରାଇଟ୍ ଆନ୍ସର୍। ଆଉ ଚାଲ ଯାଅ ଏକ୍ସପ୍ଲେନ୍ କରିଛି ସେଇଟା ଦେଖିବା। ଖ୍ରୀଷ୍ଟପୂର୍ବ, ବୁଝିଲ, ସମ୍ରାଟ ଅଶୋକଙ୍କ ଦ୍ୱାରା ହେଇଥିଲା କଳିଙ୍ଗ ଦୟାନଦୀ କୂଳରେ। କେଉଁଠି? ଦୟାନଦୀ କୂଳରେ। କେଉଁ ନଦୀ କୂଳରେ ହେଇଥିଲା? କେତେ ମସିହା ବୋଲେ ଖ୍ରୀଷ୍ଟପୂର୍ବ 261 ଖ୍ରୀଷ୍ଟପୂର୍ବ। ବୁଝିହେଲା। 324ରେ କ'ଣ ଖ୍ରୀଷ୍ଟପୂର୍ବରେ ଆଲେକଜାଣ୍ଡାର ଭାରତ ଆକ୍ରମଣ କରିଥିଲେ? ଆଲେକଜାଣ୍ଡାର କେବେ ଆକ୍ରମଣ କରିଥିଲେ? ଖ୍ରୀଷ୍ଟପୂର୍ବ 324। 38 ଶତାବ୍ଦ ଆରମ୍ଭ ହୋଇଥିଲା। ମନେ ରଖିଥିବ। 58 BC ବିକ୍ରମ ସଂବତ ଆରମ୍ଭ ହୋଇଥିଲା। ଏଗୁଡ଼ାକ ଦେଖ, କାଲି ବୁଝିବା ପାଇଁ ମୁଁ ଦେଇଛି। ଏଇଟା ରାଜନୀତି। ଆମ ସମ୍ବିଧାନରେ ଥିବା ମୌଳିକ ଅଧିକାର। ମୌଳିକ ଅଧିକାର କ'ଣ କ'ଣ କିଏ ଜାଣିଛ? କେଉଁ ଦେଶରୁ ଅଣାଯାଇଛି? ଫଣ୍ଡାମେଣ୍ଟାଲ ରାଇଟ୍ କେଉଁ ଦେଶରୁ ଅଣାଯାଇଛି ରେ ଆମର? କିଏ ଜାଣିଛ? ନା କିଛି ସବୁ ଜାଣିଥିବ ଯେ କମେଣ୍ଟ କରିବ। ଗୋଟେ ଆମେରିକାରୁ ଅଣାଯାଇଛି। ବୁଝିଲା, ଚାଲନ୍ତୁ ପୁରା ଏକ୍ସପ୍ଲେନ୍ କରିଛି କେଉଁ ଦେଶରୁ କ'ଣ ଆସିଛି ସବୁ ପୁରା ଦେଖିବା। ବ୍ରିଟେନରୁ ଆମର କ'ଣ ହେଇଛି? ଏଟାର ସଂସଦୀୟ ଶାସନ ବ୍ୟବସ୍ଥା ଏବଂ ଏକକ ନାଗରିକ ସିଙ୍ଗଲ ସିଟିଜେନସିପ୍ ଅଣାଯାଇଛି। ୟୁକେରୁ ଆମର କ'ଣ ଆସିଛି? ସିଙ୍ଗଲ ସିଟିଜେନସିପ୍ ଅଣାଯାଇଛି। ଆଉ ରୁଷିଆର ଆମର କ'ଣ? ଏଟାର ମୌଳିକ କର୍ତ୍ତବ୍ୟ ଅଣାଯାଇଛି। ମୌଳିକ କର୍ତ୍ତବ୍ୟ ଆସିଲେ କେଉଁଠି? ନା ରୁଷିଆ ହବ। ଯଦି ଆମେରିକା ଆସିବ ମୌଳିକ ଅଧିକାର କଥା ଆସୁଛି। ବୁଝିଲା। ଆୟରଲାଣ୍ଡ ୟାର ନୀତି ନିର୍ଦ୍ଦେଶ ତତ୍ତ୍ୱ। ନୀତିଟା କେଉଁଠୁ ଆସିଛି? ନା ଆୟରଲାଣ୍ଡ। ଏଇଟା ପୁରା ଇମ୍ପୋର୍ଟାଣ୍ଟ। ତୁମକୁ କେଉଁଠି ନା କେଉଁଠି 4ଟା ଭିତରୁ କେଉଁଟା ପକେଇବ। ବୁଝିଲ। ବ୍ରିଟେନ ବୋଲେ ତୁମକୁ ପଚାରିପାରେ ସିଟିଜେନସିପ୍ ପଚାରିପାରେ, କି ମୌଳିକ କର୍ତ୍ତବ୍ୟ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ପଚାରିପାରେ, ନାଇଁ ବୋଲେ ତୁମର ରାଷ୍ଟ୍ରନୀତି ବିଷୟରେ ପଚାରିପାରେ। ବୁଝିଗଲା। ଚାଲନ୍ତୁ ଆଗକୁ ପଢ଼ିବା। ଏଇଟା ଭୂଗୋଳରୁ ଆସିଛି। କ'ଣ? ଅଷ୍ଟ୍ରେଲିଆ ରାଜଧାନୀର କ୍ୟାପିଟାଲର ନାମ କ'ଣ? ଅଷ୍ଟ୍ରେଲିଆର ରାଜଧାନୀର ନାମ କ'ଣ? ସିଡନୀ, ମେଲବୁର୍ନ, କାନବେରା। ଆନ୍ସର କେଉଁଟାରେ? ଆନ୍ସର ହେବ ସି, କାନବେରା। ଚାଲ କେଉଁଟା କ'ଣ ଅଛି ଦେଖିବା। ABD, ସିଡନୀ, ମେଲବୁର୍ନ ଓ ପର୍ଥ ଅଷ୍ଟ୍ରେଲିଆର ପ୍ରସିଦ୍ଧ ଏବଂ ବଡ଼ ସହର, କିନ୍ତୁ ରାଜଧାନୀ ନୁହେଁ। ସବୁ ଯେତେ ସିଡନୀ, ମେଲବୁର୍ନ ଓ ପର୍ଥ ପ୍ରସିଦ୍ଧ। ଅଷ୍ଟ୍ରେଲିଆର କିନ୍ତୁ ରାଜଧାନୀ ନୁହେଁ, କିନ୍ତୁ କାନବେରା ଅଷ୍ଟ୍ରେଲିଆର ରାଜଧାନୀ ଅଟେ। ବୁଝିହେଲା। ଜୁମ୍ ହେଇଯାଉଛି ମନେ ଅଛି। ଚାଲ 14 ନମ୍ବର ପ୍ରଶ୍ନକୁ ଦେଖିବା। 14 ନମ୍ବର ପ୍ରଶ୍ନ କ'ଣ କହୁଛି? ନା ବିଜ୍ଞାନରୁ ଆସିଛି ନା। ଜଣେ ସୁସ୍ଥ ମଣିଷର ସାଧାରଣ ଶରୀର ତାପମାତ୍ରା କେତେ ଥାଏ ରେ? କେତେ ଥିବ? ଗୋଟେ ସୁସ୍ଥ ମଣିଷର ତାପମାତ୍ରା 100 ଥିବ କି? ଗଲା, ଇଏ ମରିବ। 98 ନାଇଁ, 32 ବି ନାଇଁ। ଏ ହେବ ତୁମର ରାଇଟ୍ ଆନ୍ସର୍।
37 ଆଗକୁ ନାହିଁ ପଛକୁ ନାହିଁ ମଝିରେ ଥିବାର ଅଛି ମଣିଷ। ଚାଲନ୍ତୁ ଦେଖିବା। ସେଲସିୟସ୍ ଅପସନ୍ ଏରେ ସେଲସିୟସ୍ ସ୍କେଲର ମଣିଷ ସାଧାରଣ ତାପମାତ୍ରା ଏତିକି ଥାଏ। 98.6 ଯଦି ପ୍ରଶ୍ନରେ ଫାରେନହାଇଟ୍ ଥାନ୍ତା ତେବେ ଏହାର ସଠିକ୍ ହୋଇଥାନ୍ତା 100% ସେଲସିୟସ୍। 100ର କ'ଣ ଯେ ପାଣି ଫୁଟିବା ଆରମ୍ଭ କରେ, ବଏଲିଂ ପଏଣ୍ଟ ଏଇଟା ପଛେ ପାଣିର ବରଫ ହେବା। 32 କ'ଣ ଫ୍ରିଜିଂ ପଏଣ୍ଟ, ମନେ ରଖିଥିବ। ଚାଲନ୍ତୁ ଆଗକୁ ବଢ଼ିବା। ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କିଏ ଜାଣିଛ? ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର କ'ଣ? ଭକ୍ତ ସାଲବେଗ ନାଇଁ, ଆଲାମାରା ନାଇଁ, ରାଜା ହରିଶ୍ଚନ୍ଦ୍ର ନାଇଁ, ସୀତା ବିବାହ। ମନେ ରଖ। ସରି, କ'ଣ ସୀତା ବିବାହ ହବ ଦ ରାଇଟ୍ ଆନ୍ସର୍। ଦ ରାଇଟ୍ ଆନ୍ସର୍ କୋଉଟା କ'ଣ ପୁରା ଦେଖିବା। ଏକ୍ସପ୍ଲେନ୍ କରିଛି ପୁରା। ଭକ୍ତ ସାଲବେଗ ଏହା ଏକ ପ୍ରସିଦ୍ଧ ପୌରାଣିକ ଓଡ଼ିଆ ଚଳଚ୍ଚିତ୍ର କିନ୍ତୁ ପ୍ରଥମ ନୁହେଁ। ପ୍ରସିଦ୍ଧ କିନ୍ତୁ ପ୍ରଥମ ନୁହେଁ, ଏଇଟା ବୁଝିଗଲା। ଆଲମାରା ଏହା ଭାରତର ପ୍ରଥମ ଶବ୍ଦ ଥିବା କଥା କୁହା ହିନ୍ଦୀ ଫିଲ୍ମ। ଭାରତର ପ୍ରଥମ ହିନ୍ଦୀ ଫିଲ୍ମ କଥା କୁହା ହିନ୍ଦୀ ଫିଲ୍ମ, ବୁଝିଗଲା। ରାଜା ହରିଶ୍ଚନ୍ଦ୍ର ଭାରତର ପ୍ରଥମ କିନ୍ତୁ ଏଥିରେ କୌଣସି ଶବ୍ଦ ସାଇଲେଣ୍ଟ ମୁଭି। ରାଜା ହରିଶ୍ଚନ୍ଦ୍ର ପ୍ରଥମ ମୁଭି କିନ୍ତୁ ଏଥିରେ ଶବ୍ଦ ନଥିଲା ବୋଲେ ସାଇଲେଣ୍ଟ ମୁଭି, ପୁରା ସାଇଲେଣ୍ଟ, ଖାଲି ଆକ୍ଟିଂ ଗୁଡ଼ାକ ଦେଖିବାକୁ ପଡ଼ୁଥିଲା ତାଙ୍କର ଆକ୍ଟିଂ, କିନ୍ତୁ ତାଙ୍କର ଭଏସ୍ କିଛି ଆବାଜ କିଛି ସାଇଲେଣ୍ଟ ହେଇକି ଦେଖୁଥିଲେ, ବୁଝିଗଲା। ସେଥିପାଇଁ ପ୍ରଥମ ଗୋଟେ ମୁକ୍ତି ଲାଭ କରୁଥିବା ଚଳଚ୍ଚିତ୍ର ନାଁ କ'ଣ? ସୀତା ବିବାହ। ସେ କିଏ କାହା ଦ୍ୱାରା ନିର୍ମାଣ କରିଥିଲେ? ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। କେଉଁ ମସିହାରେ? ନା 1936। ଏଇଟା ମସିହା ବି ମନେ ରଖିଥିବେ, ଆଉ କିଏ ନିର୍ମାଣ କରିଥିଲେ ତା ନାଁ ବି ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଥରେ ପଢ଼ା ବୁଝିରେ ଆସିଛି। ଜୁନ୍ ଅପ୍ରୋକ୍ସିମାଲ ଡେଭଲପମେଣ୍ଟର ଧାରଣା କିଏ ଦେଇଥିଲେ? ବାଇଗୋଟ୍ସ୍କି। তোমার আনসার হবে বাইগোটস্কি। স্কিনার হবে না, এটা না, এটা না, এটা না, এটা না, কার না। চলুন ଦେଖିବା। ବାଇଗୋଟ୍ସ୍କି, ଲ୍ୟାବ୍ ବାଇଗୋଟ୍ସ୍କି। ବାଇଗୋଟ୍ସ୍କି ପିଲାମାନେ ସମାଜ ଓ ସୈନ୍ୟର ସାହାଯ୍ୟ ସ୍ପୋର୍ଟିଂ ନେଇ କିପରି ଶିଖନ୍ତି ତାହା ସେ କହିଥିଲେ। ସ୍କିନର କ'ଣ କହିଥିଲେ? ସେ ଅପରେଣ୍ଟ କଣ୍ଡିସନିଂ ମୂଷା ଉପରେ ପରୀକ୍ଷା କରିଥିଲେ ସ୍କିନର। ପବ୍ଲକ୍ କ'ଣ କରିଥିଲେ? କୁକୁର ଉପରେ ପରୀକ୍ଷା କରିଥିଲେ। ଏଗୁଡ଼ାକ ମନେ ରଖିଥିବ। ସ୍କିନର କାହା ଉପରେ କରିଥିଲେ? ମୂଷା ଉପରେ, ହେଲା। ପବ୍ଲକ୍ କାହା ଉପରେ କରିଥିଲେ? କୁକୁର ଉପରେ। ଥଣ୍ଡାଇକ୍ କାହା ଉପରେ? ଦ ଟ୍ରାଏଲ୍ ଆଣ୍ଡ ଏରର୍, ପ୍ରଚେଷ୍ଟା ପ୍ରମୋଦ, ସେ ବିରାଡ଼ି ଉପରେ ପରୀକ୍ଷା କରିଥିଲେ, ବୁଝିଗଲା। ପବ୍ଲକ୍ କରିଥିଲେ କୁକୁର ଉପରେ, ସ୍କିନର କରିଥିଲେ ମୂଷା ଉପରେ, ତମର ଥଣ୍ଡାଇକ୍ କରିଥିଲେ ବିରାଡ଼ି ଉପରେ। ଏଥିରୁ ପ୍ରଶ୍ନ ଗୋଟେ ହିଁ ଆସେ କିଏ କାହା ଉପରେ ପରୀକ୍ଷା କରିଥିଲେ, ବୁଝିଗଲା। 17 ନମ୍ବର କ'ଣ? ନା ଇତିହାସରୁ ଆସିଛି। ଇତିହାସ କୋଶ୍ଚିନ୍ଟା ମୁଁ ଏମିତି ଖାଲି ନର୍ମାଲ ଲାଗିଛି, କନଫ୍ୟୁଜ୍ ହେବେନି ପିଲାମାନେ। ଭାରତ ଛାଡ଼ ଆନ୍ଦୋଳନ କୁଇଟ୍ ଇଣ୍ଡିଆ ମୁଭମେଣ୍ଟ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେଉଁ ମସିହାରେ ହେଇଥିଲା? କୁଇଟ୍ ମୁଭମେଣ୍ଟ
କେବେ ହେଇଥିଲା ରେ? 1930, 1942। ତୁମର ସଠିକ୍ ଆନ୍ସର୍ ହେଲା 1942। ପୁରା ଏକ୍ସପ୍ଲେନ୍ କରିଛି ଦେଖ। 1920ରେ କ'ଣ ହେଇଥିଲା ନା ସହଯୋଗ ଆନ୍ଦୋଳନ, ନନ୍ କର୍ପୋରେସନ୍ ମୁଭମେଣ୍ଟ ଆରମ୍ଭ ହୋଇଥିଲା। 1930 ଲବଣ ସତ୍ୟାଗ୍ରହ ଆଇନ ଆନ୍ଦୋଳନ ହେଇଥିଲା ହେଲା। 1942 ମହାତ୍ମା ଗାନ୍ଧୀଙ୍କର ଭାରତ ଚାଳ ଡୁ ଅର୍ ଡାଇ ଡାକରା ଦିଆଯାଇଥିଲା। ବୁଝି ହେଉଛି? କିଛି ତ ବୋରିଂ ଲାଗୁନି ନା। ଆଉ 1919ରେ କ'ଣ ଜାଲିଆନାବାଗ ହତ୍ୟାକାଣ୍ଡ ଘଟଣା ହୋଇଥିଲା। ବୁଝିହେଲା? କିଛି ବି କଷ୍ଟ ଲାଗୁନି ନା, ସବୁ ସିମ୍ପଲ୍ ନା, ବହୁତ ସିମ୍ପଲ୍। ଚାଲ ରାଜନୀତିର ପ୍ରଶ୍ନ କ'ଣ? ବର୍ତ୍ତମାନ ଭାରତୀୟ ସମ୍ବିଧାନର ସମୁଦାୟ କେତୋଟି ଅନୁସୂଚୀ ଅଛି? କେତୋଟି ଅଛି ନା 8ଟି? 8ଟି ନା 12ଟି? ସରି, ହଁ 12ଟି ଅନୁସୂଚୀ ସେଡ୍ୟୁଲ୍ସ। ଚାଲନ୍ତୁ ଦେଖିବା କ'ଣ ସେଗୁଡ଼ାକ। ସମ୍ବିଧାନ ତିଆରି ହେବା ସମୟରେ ମୂଳତଃ କେବଳ 8ଟି ଅନୁସୂଚୀ ଥିଲା। ମୂଳଟା ମୁଁ କହିଥିଲି ଆଉ 8ଟି କହୁଥିଲି। 8ଟି ଥିଲା। 10 ଅନୁସୂଚୀ ଆଣ୍ଟି ପରେ ଯୋଡ଼ା ଯାଇଛି। 12ଟି ବର୍ତ୍ତମାନ ସର୍ବମୋଟ 12ଟି ଅନୁସୂଚୀ ଅଛି। 22ଟି ସମ୍ବିଧାନ ସମୁଦାୟ 22ଟି ଭାଗ ପାର୍ଟ ରହିଛି। ବୁଝିହେଲା? ଏଗୁଡ଼ାକ ତୁମକୁ ଏକ୍ସପ୍ଲେନ୍ କରିବାର ଅର୍ଥ ତୁମମାନଙ୍କର ଭିତରେ କିଛି ବି ଡାଉଟ୍ ନ ରହୁ। ମୋ ପିଲାମାନେ ଯେଉଁଟା ବି ଦେଖିଲେ ଆଖି ମୁଜିକି ମାରିଦେବେ। ଯେଉଁଟା ବି ମାରିଲେ ଆନ୍ସର୍ ଠିକ୍ ହେଇଯାଉଛି। ସେଥିପାଇଁ ଏ ଭିଡ଼ିଓ ଦେଖିଲେ ଆପଣଙ୍କୁ ଆଉ କେଉଁ ଭିଡ଼ିଓ ଦେଖିବାକୁ ପଡ଼ିବନି। କେଉଁ ରକ୍ତ ବର୍ଗ ବ୍ଲଡ଼ ଗ୍ରୁପକୁ ସର୍ବଜନୀନ ଦାତା ୟୁନିଭର୍ସାଲ ଡୋନର୍? କେଉଁଟା ହେଇଥିବ ରେ? ଓ ଇଏ ଖାଲି ନିଏ। ଓଟା ତୁମର, ଡିଟା ତୁମର ରାଇଟ୍ ଆନ୍ସର୍। ବୁଝିଗଲା? ଚାଲ ପୁରା ଏକ୍ସପ୍ଲେନ୍ କରୁଛି। ଏ ଏଣ୍ଡ ବି କ'ଣ? ଏମାନେ ନିଜେ ନିଜ ଗ୍ରୁପ୍ କିମ୍ବା ଏ ବିକୁ ରକ୍ତ ଦେଇପାରିବେ। ଏମାନେ ବେଶୀ କାହାକୁ ଦେଇପାରିବେ? ଏ ବି ଗ୍ରୁପକୁ ଦେଇପାରିବେ। ବୁଝିଗଲା? ଏ ବି ଏହା ସର୍ବଜନୀନ ଗୃହୀତ। ଯାହାର ହେଲେ ନେଇଯିବ ଏ ବି କୁହାଯାଏ, କାରଣ ସମସ୍ତଙ୍କ ରକ୍ତ ନେଇପାରିବ। ବୁଝିଗଲା? ଓଟା କାଲି ଦେଇପାରିବ, ତ ବର୍ଗ ରକ୍ତ ଦେଇପାରିବେ। ବୁଝିଗଲା? ଚାଲନ୍ତୁ ତୁମର ରାଇଟ୍ ଆନ୍ସର୍ ବି ମୁଁ କହିଛି। 20 ନମ୍ବର ଭୂଗୋଳର ପ୍ରଶ୍ନଟା। ଭାରତର ମାନକ ସମୟ IST କେଉଁ ସହର ଦେଇ ଯାଇଥାଏ? ଦ୍ରାଘିମା ଉପରେ ଆଧାରିତ। କାହାର ଉପରେ ଯାଏ? ମିଜୋରାମ, ମିର୍ଜାପୁର। କାହା ଉପରେ ଯାଏ? ମିର୍ଜାପୁର। ମିର୍ଜାପୁର ଉପରେ କେମିତି ଯାଏ ଚାଲନ୍ତୁ ଦେଖିବା। ABD ଭାରତର ଏକ ବିଶାଳ ଦେଶ ହୋଇଥିବାରୁ ପୂର୍ବ ପଶ୍ଚିମ ଓଡ଼ିଶାରେ ପରଖି ରହେ। ତାର କିଛି ନାହିଁ। ଚାଲ ମିର୍ଜାପୁର ଉତ୍ତରପ୍ରଦେଶର ଆହ୍ଲାବାଦ ପ୍ରୟାଗରାଜ ପାଖେ ମିର୍ଜାପୁର ଦେଇ ଯାଇଥିବା 82.5 କିମା ଭାରତ। ବୁଝିହେଲା? ପାଇଁ ପ୍ରମାଣ ସମୟ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଭାବେ ଗ୍ରହଣ କରାଯାଇଛି। ଗ୍ରୀନୱିଚ୍ ଠାରୁ ଏହା 5 ଘଣ୍ଟା 30 ମିନିଟ୍ ଆଗରେ। ବୁଝିହେଲା? କିଛି ଏତେ ବି ଡାଉଟ୍ ରହିବନି। 21 ନମ୍ବର ପ୍ରଶ୍ନ ଚାଲନ୍ତୁ ଦେଖିବା। ଓଡ଼ିଶାର ରାଜ୍ୟ ସଙ୍ଗୀତ ଷ୍ଟେଟ୍ ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ ରଚନା କିଏ କରିଥିଲେ? ମଧୁସୂଦନ ରାଓ ନାଇଁ, ରାଧାନାଥ ରାୟ ନାଇଁ, ମଧୁସୂଦନ ରାଓ।
ଫକୀରମୋହନ ସେନାପତି ଲକ୍ଷ୍ମୀକାନ୍ତ ମହାପାତ୍ର କରିଛନ୍ତି। ସରି କିଏ କରୁଛି? ହଁ, ଲକ୍ଷ୍ମୀକାନ୍ତ ମହାପାତ୍ର ହିଁ କରିଛନ୍ତି। ମୋତେ ଟିକେ କନଫ୍ୟୁଜ୍ ଲାଗିଲା। ଲକ୍ଷ୍ମୀକାନ୍ତ ମହାପାତ୍ର ହିଁ କରିଛନ୍ତି। ଚାଲନ୍ତୁ ପୁରା ଏକ୍ସପ୍ଲେନ୍ କରି ଦେଖିବା। ମଧୁସୂଦନ ରାଓ କ'ଣ? ବକ୍ତ କବି ମଧୁସୂଦନ ରାଓ ବି କୁହାଯାଏ। ସେ ଓଡ଼ିଆର ପିଲା ଓ ମେରୁଦଣ୍ଡ ବର୍ଣ୍ଣବୋଧ ରଚନା କରିଥିଲେ। ତାଙ୍କର ରଚନା କ'ଣ? ବର୍ଣ୍ଣବୋଧ ବହୁତ ଫେମସ୍, ଘରେ ଘରେ। ରାଧାନାଥ ରାୟ କ'ଣ? ତାଙ୍କୁ କବିବରର ଉତ୍ପାଧି ମିଳିଛି। ସମସ୍ତେ ଜାଣିଛୁ କବିବର ଉତ୍ପାଧି କାହାକୁ ମିଳିଛି? ନା ରାଧାନାଥ ରାୟ। ସେ ଚିଲିକା ଦରବାର ବଡ଼ି ପ୍ରସିଦ୍ଧ କାବ୍ୟ ରଚନା କରିଥିଲେ, ପ୍ରକୃତିର ସୁନ୍ଦର। ସେଥିପାଇଁ ତାକୁ କବିବର ଉତ୍ପାଦ ପାଇଁ ପ୍ରସିଦ୍ଧ। ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ର ଆନ୍ସର୍ଟା ଏଇଟା। ତାଙ୍କ କବିଖାନ୍ତ କୁହାଯାଏ। ସେ 1912 ମସିହାରେ ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ। ମନେ ରଖନ୍ତୁ, ଦୀର୍ଘ ବର୍ଷ ପରେ 2020 ମସିହାରେ ଏହାକୁ ଆନୁଷ୍ଠାନିକ ଭାବେ ଓଡ଼ିଶାର ରାଜ୍ୟ ମାନ୍ୟତା ମିଳିଛି। 2020ରେ ମିଳିଛି ରାଜ୍ୟ ସଙ୍ଗୀତ ମାନ୍ୟତା 2020ରେ ମିଳିଛି। ଷ୍ଟେଟ୍ ଆନ୍ଥମ୍। ଫକୀରମୋହନ କ'ଣ? ଫକୀରମୋହନ ସାହେବ ତାଙ୍କ ବ୍ୟାସ କବି କୁହାଯାଏ। ଓଡ଼ିଆ ସାହିତ୍ୟ ସେନାପତି କୁହାଯାଏ। ସେ ପ୍ରସିଦ୍ଧ ଉପନ୍ୟାସ ଛଅମାଣ ଆଠଗୁଣ୍ଠ ଓ ରେବତୀ ଗଳ୍ପ ରଚୟିତା। ବୁଝିଗଲା? ବୁଝିଲା ପରେ କିଛି ନାହିଁ, ତମକୁ ସେମିତି ବୁଝଉଛି ମୁଁ। ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ ହାଇଏଷ୍ଟ ମାଉଣ୍ଟେନ୍ର ପିକ୍ କ'ଣ? କେଉଁଠି? ମହେନ୍ଦ୍ରଗିରି କି? ନାଇଁ, ମହେନ୍ଦ୍ରଗିରି କେଉଁଠି ଅଛି? ଗଜପତିରେ। ଗର୍ଦ୍ଧମାର୍ଦ୍ଧନ ନାହିଁ। ଦେଓମାଳି ନାହିଁ। ସରି ଦେଓମାଳି ତମର ରାଇଟ୍ ଆନ୍ସର୍। ମୁଁ ନାହିଁ ପୁରା ଭୁଲିଗଲି। ଦେଓମାଳିଟା ତମର କ'ଣ? ନା ରାଇଟ୍ ଆନ୍ସର୍ ଦେଓମାଳି। ମାଲ୍ୟଗିରି ନାହିଁ। ସଠିକ୍ ଉତ୍ତର ଦେଓମାଳି। ପୁରା ଏକ୍ସପ୍ଲେନ୍ କରୁଛି, ଚାଲନ୍ତୁ ଦେଖିବା। ମହେନ୍ଦ୍ରଗିରି ଏହା ଗଜପତି ଜିଲ୍ଲାରେ ଅବସ୍ଥିତ। ପୁରୁଣା ବହିରେ ଏହାକୁ ସର୍ବୋଚ୍ଚ କୁହାଯାଇଥିଲା, କିନ୍ତୁ ଏହାର ଭୁଲ। ଏହା ଓଡ଼ିଶାର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ। ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ କାହାକୁ କୁହାଯାଏ? ନା ମହେନ୍ଦ୍ରଗିରିକୁ କୁହାଯାଏ। କିଏ କିଏ ଯାଇଛ ରେ ପିଲେ ମହେନ୍ଦ୍ରଗିରି? ନିଶ୍ଚିତ କମେଣ୍ଟ କର। ଗଜପତି ଜିଲ୍ଲାରେ ଅବସ୍ଥିତ, ଆମ ଗାଁ ପାଖାପାଖି। ଆମ ଗାଁ ମାନେ ଆମ ଗଜପତି, ଆମ ଘର ହେଲେ ଗଜପତି। ଗର୍ଦ୍ଧମାର୍ଦ୍ଧନ ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ବରଗଡ଼ ବଲାଙ୍ଗୀର ଜିଲ୍ଲାର ସୀମାରେ ଅବସ୍ଥିତ। ଏହା ପର୍ବତ ବିରଳ ଆୟୁର୍ବେଦିକ ଔଷଧୀୟ ବୃକ୍ଷ ପାଇଁ ସାରା ଭାରତ ପ୍ରସିଦ୍ଧ। ରାମାୟଣ ମଧ୍ୟରେ ଏହାର ବର୍ଣ୍ଣନା ଅଛି। ବୁଝିଲ? ନିଶ୍ଚିତ ବୁଝି ଯାଇଥିବ ପିଲାମାନେ। ଦେଓମାଳି ତମର ସଠିକ୍ ଉତ୍ତର। କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପୂର୍ବଘାଟ ପର୍ବତମାଳାର ଅଂଶ। ଇଏ ଉଚ୍ଚତା କେତେ କ'ଣ ତାଙ୍କର? 1672 ମିଟର ଏବଂ ଓଡ଼ିଶାର ପ୍ରକୃତ ସର୍ବୋଚ୍ଚ ଶୃଙ୍ଗ। ବୁଝିଲ? ମଳୟଗିରି ଏହା ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏହା ଏକ ପ୍ରମୁଖ ଶୃଙ୍ଗ। ଏହା ଓଡ଼ିଶାର ତୃତୀୟତମ। ପ୍ରଥମ ଦେଓମାଳି, ସେକେଣ୍ଡରେ ମହେନ୍ଦ୍ରଗିରି, ଥାର୍ଡ଼ରେ ମଳୟଗିରି। ବୁଝିଗଲା? 3 ନମ୍ବର। ବୁଝିଲା ନା ନାହିଁ? ଚାଲନ୍ତୁ। ଓଡ଼ିଶାର ଇତିହାସ କାହାକୁ ଉତ୍କଳମଣି କାହାକୁ କୁହାଯାଏ? ଉତ୍ପାଧି ଭୂଷିତ କରାଯାଇଛି। ଉତ୍କଳମଣି ମାନେ ଆଖି ମୁଜିକି ମାରିବ ଗୋପବନ୍ଧୁ ଦାସ। କ'ଣ? ବୁଝିଗଲା? ଚାଲନ୍ତୁ ଏକ୍ସପ୍ଲେନ୍ କରିବା। ଗୋପବନ୍ଧୁ ଦାସ ସଠିକ୍ ଉତ୍ତର। ପୁରୀ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ତଥା ସ୍ୱାର୍ଥପର ସମାଜ ସେବା, ବିଶେଷ କରି ବନ୍ୟା ସମୟରେ ରିଲିଫ୍ କାମ ପାଇଁ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଉତ୍କଳମଣି ଉତ୍ପାଧି ଦେଇଥିଲେ। କିଏ ଉତ୍ପାଧି ଦେଇଥିଲେ? ପ୍ରଫୁଲ୍ଲ ଚନ୍ଦ୍ର ରାୟ। ବୁଝିଲା? ଏଥିରେ ବୁଝିବାର କ'ଣ ଅଛି? ଆଉ ବି ଅପସନ୍ଟା କ'ଣ? ମଧୁସୂଦନ ଦାସ। ମଧୁସୂଦନ ଉତ୍କଳ ଗୌରବ, ପ୍ରାଇଡ୍ ଅଫ୍ ଉତ୍କଳ ଓ କୁଳବଧୂ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଓଡ଼ିଶା କୁହାଯାଏ। ସ୍ୱତନ୍ତ୍ର ପ୍ରଦେଶର
ଗଠନ ତାଙ୍କ ସବୁଠାରୁ ବଡ଼ ଆନ୍ଦୋଳନ ଥିଲା। ସେ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍। ସେ କ'ଣ ଥିଲେ? ପ୍ରଥମ ଓଡ଼ିଶାର ଗ୍ରାଜୁଏଟ୍ ଏଣ୍ଡ ଆଡ଼ଭୋକେଟ୍ ମଧ୍ୟ ଥିଲେ। ପ୍ରଥମ ଆଡ଼ଭୋକେଟ୍ ଆଉ ଗ୍ରାଜୁଏଟ୍ କିଏ ଥିଲେ ବୋଲି କ୍ୱେଶ୍ଚିନ୍ ଆସିଲା, ମଧୁସୂଦନ ଦାସ। ବୁଝିହେଲା। ଚାଲନ୍ତୁ ଆଗକୁ ବଢ଼ିବା। ସୁଭାଷ ଚନ୍ଦ୍ର ବୋଷ ତାଙ୍କ ନେତାଜୀ କୁହାଯାଏ। ସିଟା କ'ଣ? ସିଟା ସୁଭାଷ ଚନ୍ଦ୍ର ବୋଷ ଥିଲା ନା। ନେତାଜୀ କୁହାଯାଏ। ତାଙ୍କ ଜନ୍ମ ଓଡ଼ିଶା କଟକ ସହର 32 ଜାନୁଆରୀ 1997ରେ ହୋଇଥିଲା। ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ବୁଝିଲେ, ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କୃଷ୍ଣଚନ୍ଦ୍ର ଗଜପତି ସେ ପାରଳାଖେମୁଣ୍ଡି ମହାରାଜା ଥିଲେ। ବୁଝିହେଲା। ପାରଳାଖେମୁଣ୍ଡି ମହାରାଜା ଥିଲେ। ସ୍ୱତନ୍ତ୍ର ପ୍ରଦେଶ ଗଠନ ତାଙ୍କର ପ୍ରମୁଖ ଭୂମିକା ଥିଲା। ସେ ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ କୁହାଯାଇଥିଲା। ରାଇଟ୍। ପ୍ରଥମ ପ୍ରଧାନମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀକୁ ପ୍ରଧାନମନ୍ତ୍ରୀ କୁହାଯାଇଥିଲା। ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶ ଭାବରେ ଓଡ଼ିଶା କେବେ ଗଠିତ ହୋଇଥିଲା, ଯାହାକୁ ଆମେ ଉତ୍କଳ ଦିବସ ରୂପରେ ପାଳନ କରୁ? କେବେ ହେଇଥିଲା? ଏପ୍ରିଲ 1। ଏପ୍ରିଲ ଫୁଲ୍ କହୁଛ? ଏପ୍ରିଲ ଫୁଲ୍ ନାଇଁ ରେ, ଆମର ଓଡ଼ିଶା ଏପ୍ରିଲ ଜନ୍ମଦିନକୁ ତମେ ଏପ୍ରିଲ ଫୁଲ୍ ବନେଇ ଦେଉଛ କ'ଣ? ବୁଝିଲା। ଚାଲନ୍ତୁ ଦେଖିବା। 1 ଅଗଷ୍ଟ 1947। ଏହାର ଇତିହାସ କୌଣସି ପ୍ରମୁଖ ତାରିଖ ନୁହେଁ। 15 ଅଗଷ୍ଟ 1947। ଏହି ଦିନ ଆମ ଦେଶ ଭାରତ ମାନଙ୍କ ଖବରରୁ ସ୍ୱାଧୀନତା ଇଣ୍ଡିପେଣ୍ଡେନ୍ସ ଡେ ଲାଭ କରିଥିଲେ। ସି ନମ୍ବର ଅପସନ୍ କ'ଣ? 1 ଏପ୍ରିଲ 1934। ଏହି ଦିନ ବିହାର ଓଡ଼ିଶା ପ୍ରଦେଶରୁ ଅଲଗା ହୋଇ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଥିଲା। ଭାରତ ଭାଷା ଆଧାରରେ ଗଠିତ ହୋଇଥିଲା। ଏହା ପ୍ରଥମ ପ୍ରଦେଶ ଥିଲା। ସାର୍ ଜନ୍ ଆର୍ଟିକ୍ ଆବାକ ନୂତନ ଓଡ଼ିଶା ପ୍ରଥମ ରାଜ୍ୟପାଳ ହୋଇଥିଲେ। 24 ଜାନୁଆରୀ 1950। ଏହି ଦିନ ଭାରତର ସମ୍ବିଧାନ ଲାଗୁ ହୋଇଥିଲା ଏବଂ ଆମ ସାଧାରଣତନ୍ତ୍ର ଦିବସ ପାଳନ କରୁ। ବୁଝିହେଲା। ଶେଷ ହୋଇଗଲା। ଧନ୍ୟବାଦ। ନିଶ୍ଚିତ ଭାବରେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ତ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଯଦି ଆମ ଭିଡ଼ିଓକୁ ଭଲ ଲାଗୁଛି ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସେୟାର କରିବା ଜମାରୁ ଭୁଲିବନି। ଆଉ ଆପଣଙ୍କ ମତାମତ କେମିତି ଲାଗିଲା ଭିଡ଼ିଓଟି? ଏପରି ଭିଡ଼ିଓ ଆଉ ଆଣିବାର ଅଛି ନା କ'ଣ? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ।